ବଢ଼ିଲା ସୁନା ଦର, ମହଙ୍ଗା ମାଡ଼ରେ ଏବେ ଖାଇଲା ହେଉଛନ୍ତି ମଧ୍ୟବିତ୍ତ ପରିବାର। ଝିଅ ବାହାଘର ଅଥବା ଅନ୍ୟାନ୍ୟ ପରମ୍ପରାରେ ସୁନାର ଆବଶ୍ୟକତା ରଖୁଥିବା ମଧ୍ୟବିତ୍ତ ପରିବାରଙ୍କ ଆଶା ଏବେ ମଉଳିବାକୁ ବସିଲାଣି। ତେବେ ହଠାତ୍ ଏତେ ସୁନା ଦର ବଢ଼ିଲା କାହିଁକି? ସୁନା ଦର ତ ଏଇଟା ଇଣ୍ଟରନ୍ୟାସନାଲ ମାର୍କେଟର ପ୍ରାଇସ, ଏଇଟା ବର୍ତ୍ତମାନ ଯେଉଁ ବଢ଼ୁଛି ରେଟ୍ଟା, ଏଇଟା ମାନେ ଆମର ଯେଉଁ ବିଶେଷଜ୍ଞ ଅଛନ୍ତି ଗୋଲ୍ଡର, ସେମାନେ କହନ୍ତି ଯେଉଁ ମାନେ ଇରାକ ଆଉ ଆମେରିକାର ଯେଉଁ ଫଣ୍ଡ ଅଛି ବର୍ତ୍ତମାନ, ସେଥିଲାଗି ଟିକେ ପ୍ରାଇସ୍ ହାଇକ୍ ରହୁଛି। ସୁନାର ଚମକ ଓ ଆବଶ୍ୟକତା ସବୁଠି, ସୌଖୀନ ପାଇଁ ହେଉ କି ଶୃଙ୍ଗାର ପାଇଁ, ଜାନି ଯୌତୁକ ପାଇଁ ହେଉ କି ମଙ୍ଗଳ ବ୍ୟବହାର, ସବୁଠି ସୁନା ଚେନ୍ କିମ୍ବା ମୋଦିଟିଏ କରିବା ପାଇଁ ଚାହୁଁଥିବା ଲୋକ ଏବେ ମୁଣ୍ଡରେ ହାତ ଦେଲେଣି। ସୁନା ଦର ବଢ଼ିଲାନି ଯେ ଲୋକଙ୍କର ଆଶା ମଉଳିବାକୁ ବସିଲାଣି। ଆଜି ତ 3500 ପ୍ଲସ୍ ଅଛି 22 କ୍ୟାରେଟ୍ ସୁନାଟା, ଖସିବାର ତ ଚାନ୍ସେସ୍ ବହୁତ କମ୍ ଲାଗୁଛି। ଗତ 2 ମାସ ଭିତରେ ପ୍ରାୟ ଗ୍ରାମ ପିଛା 400-500 ଟଙ୍କା ରେଟ୍ ବଢ଼ିଯାଇଛି। ଆଗକୁ ଆସୁଛି ନବାନ୍ନ, ତା ପରକୁ ଦଶହରା, ପରେ ପରେ କାଳୀ ପୂଜା, ହେଲେ ଏବକୁ ଏତେ ଦର, ଆଗକୁ କ'ଣ ହେବ? ଏଇ କଥା ଭାବି ଲୋକେ ଶଙ୍କିତ। ସୁନା ଦର ଆବଶ୍ୟକତା ପାଇଁ ବଢ଼ୁଛି ବୋଲି ସଫେଇ ଦେଉଥିବା ଲୋକଙ୍କର କଥା କିନ୍ତୁ ସ୍ୱାନ୍ତନା ଦେଇପାରୁନି ଲୋକଙ୍କୁ। ଏବେ ଆଗକୁ ଫୋରକାଷ୍ଟ ଆସୁଛି ଆହୁରି ବଢ଼ିବ, ତେଣୁ ଆମେ ଆଡଭାଇସ୍ କରୁଛୁ କଷ୍ଟମରଙ୍କୁ ବର୍ତ୍ତମାନ ଇଜ୍ ଅଲସୋ ରାଇଟ୍ ଟାଇମ୍ ଟୁ ବାଇ ଦ୍ୟା ଗୋଲ୍ଡ। ତେବେ କମିବ କି ସୁନା ଦର, ଏ କଥାର ଉତ୍ତର ହୁଏତ ଭବିଷ୍ୟତରେ ଜଣାପଡ଼ିବ। ହେଲେ ଲୋକେ ଏବେ ବାହାଘର କି ବ୍ରତଘରଟିଏ କରିବା ପାଇଁ ପଛେଇବେ, ଏକଥା ଜଳ ଜଳ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ଇଟିଭି ଓଡ଼ିଆ।